ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ରେ ଆଜି ପର୍ଯ୍ୟନ୍ତ ଆପଣ ଅନେକ ରୋମାଞ୍ଚକର ମ୍ୟାଚ୍ ଦେଖିଥିବେ, କିନ୍ତୁ କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ ଇତିହାସର ସବୁଠାରୁ ଦ୍ରୁତଗାମୀ ଓ ଆଶ୍ଚର୍ଯ୍ୟଜନକ ମ୍ୟାଚ୍ ଭିତରୁ ଏକ ପ୍ରମୁଖ ମ୍ୟାଚ୍ ସାଜିଛି। ଜଣେ ବ୍ୟାଟ୍ସମ୍ୟାନ୍ ଯିଏ କ୍ରିଜ୍କୁ ଆସିଲେ, ବଲ୍କୁ ଦେଖିଲେ ଏବଂ ଗୁଜରାଟର ବୋଲିଂ ଲାଇନ୍ଅପ୍କୁ ଛାରଖାର କରିଦେଲେ। ହଁ ବନ୍ଧୁଗଣ, ଆମେ କଥା ହେଉଛୁ କେକେଆର୍ର ନୂଆ ରକେଟ୍ ଫିନ୍ ଆଲେନ୍ଙ୍କ ବିଷୟରେ। ମାତ୍ର 35ଟି ବଲ୍ରୁ 93 ରନ୍ର ଏକ ଅବିଶ୍ୱସନୀୟ ପାଳି। କିନ୍ତୁ ଗପ ଏତିକିରେ ସରିନାହିଁ। ଏପଟେ ଗୁଜରାଟର ଫିଲ୍ଡିଂ ଦେଖିବା ପରେ କ୍ରିକେଟ ପ୍ରେମୀ ମୁଣ୍ଡରେ ହାତ ଦେଇଛନ୍ତି। ମ୍ୟାଚ୍ ହାରିବା ପରେ ଗୁଜରାଟ ଅଧିନାୟକ ଶୁଭମନ ଗିଲ୍ ଏମିତି ଏକ ବୟାନ ଦେଇଛନ୍ତି, ଯାହା ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ଗିଲ୍ କହିଛନ୍ତି, "We did not deserve to win", ଅର୍ଥାତ୍ ଆମେ ଜିତିବା ଯୋଗ୍ୟ ନଥିଲୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ମ୍ୟାଚ୍ର। କେମିତି ଆଲେନ୍ ଧୂଳି ଚଟାଇଲେ ଗୁଜରାଟକୁ, ଗୁଜରାଟ କେଉଁଠି କଲା ବଡ଼ ଭୁଲ ଏବଂ ଗିଲ୍ଙ୍କ ଏହି କ୍ରୋଧ ପଛର ଅସଲ କାରଣ କ'ଣ? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଉଭୟ କେକେଆର୍ ଏବଂ ଗୁଜରାଟ ପାଇଁ ଏହି ଦୁଇ ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପ୍ଲେଅଫ୍ ଦୌଡ଼ ଏବେ ଗରମ ସୀମାରେ। ଟସ୍ ପଡ଼ିଲା ଏବଂ ରଣନୀତି ପ୍ରସ୍ତୁତି ହେଲା। ତେବେ କେକେଆର୍ର ମାଇଣ୍ଡସେଟ୍ ସ୍ପଷ୍ଟ ଥିଲା ଯେ ପ୍ରଥମ ଓଭରରୁ ହିଁ ଆଟାକ୍ କରିବା। ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ଥିଲା ଆଉ ଠିକ୍ ସେଇଆ ହିଁ ହେଲା। ଏବେ ଆସନ୍ତୁ ସେହି ସେଗମେଣ୍ଟକୁ, ଯାହା ପାଇଁ ଏହି ମ୍ୟାଚ୍ ଇତିହାସର ପାଠ୍ୟପୁସ୍ତକରେ ଲେଖା ହୋଇ ରହିବ, ଦ ଫିନ୍ ଆଲେନ୍ ଶୋ। ତେବେ କେକେଆର୍ ଓପନିଂରେ ଆଲେନ୍ ଯେଉଁ ତାଣ୍ଡବ ରଚିଲେ, ତାହା ଗୁଜରାଟର ପ୍ରତିଟି ବୋଲରଙ୍କ ମନରେ ଭୟ ସୃଷ୍ଟି କରିଥିଲା। ପ୍ରଥମେ ସେ ପିଚ୍କୁ ବୁଝିଲେ, କିନ୍ତୁ ଯେମିତି ହିଁ ଫାଷ୍ଟ ବୋଲରମାନେ ଲେନ୍ଥରେ ସାମାନ୍ୟ ଭୁଲ କଲେ, ଆଲେନ୍ଙ୍କ ବ୍ୟାଟ୍ରୁ ରକେଟ୍ ବାହାରିଲା। ପାୱାର ପ୍ଲେ ଭିତରେ ହିଁ ସେ ଗୁଜରାଟର ପ୍ରାଇମ୍ ବୋଲରମାନଙ୍କୁ ଲଗାତାର ଛକା ମାରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ତେବେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 250ରୁ ଅଧିକା ଥିଲା। ସେ ଶତକରୁ ସାମାନ୍ୟ ଦୂରରେ ରହିଗଲେ ସତ, କିନ୍ତୁ ଗୁଜରାଟ ହାତରୁ ମ୍ୟାଚ୍କୁ ସେ ସେତିକି ବେଳେ ହିଁ ଛଡ଼ାଇ ନେଇଥିଲେ। ତେବେ କୁହାଯାଏ, "Catches win matches", କିନ୍ତୁ ଗୁଜରାଟ ଟାଇଟାନ୍ସ ଆଜି ଏହି ନିୟମକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। କେବଳ ଫିନ୍ ଆଲେନ୍ଙ୍କ ବ୍ୟାଟିଂ ନୁହେଁ, ଗୁଜରାଟର ଖରାପ ଫିଲ୍ଡିଂ କେକେଆର୍କୁ ଜିତିବାରେ ସବୁଠାରୁ ବଡ଼ ସାହାଯ୍ୟ କରିଛି। ଯେତେବେଳେ ମ୍ୟାଚ୍ ହାତରେ ଥିଲା, ସେତେବେଳେ ସହଜ କ୍ୟାଚ୍ ହାତରୁ ଖସିଗଲା। ବାଉଣ୍ଡ୍ରି ଲାଇନ୍ରେ ଆରାମରେ ରୋକାଯାଇପାରୁଥିବା ରନ୍ଗୁଡ଼ିକୁ ଗୁଜରାଟର ଫିଲ୍ଡରମାନେ ଚୌକା ଦେଇଥିଲେ। ତେବେ ମ୍ୟାଚ୍ ସରିଲା ପରେ କେକେଆର୍ ଏକ ବଡ଼ ବିଜୟ ହାସଲ କଲା, କିନ୍ତୁ ଅସଲ ଡ୍ରାମା ତ ମ୍ୟାଚ୍ ପରେ ଆରମ୍ଭ ହେଲା, ଯେତେବେଳେ ଗୁଜରାଟ ଅଧିନାୟକ ଶୁଭମନ ଗିଲ୍ ମାଇକ୍ ସାମ୍ନାକୁ ଆସିଲେ। ତେବେ ଗିଲ୍ ସାଧାରଣତଃ ଶାନ୍ତ ରୁହନ୍ତି, କିନ୍ତୁ ଆଜି ତାଙ୍କ ଭିତରେ ଥିବା କ୍ରୋଧ ଏବଂ ନିରାଶା ସ୍ପଷ୍ଟ ଦେଖାଯାଉଥିଲା। ସେ ସିଧାସଳଖ କହିଲେ, "We did not deserve to win this match. If you field like this, you don't belong to the winning side." ତେବେ ଏହାର ଅର୍ଥ ହେଉଛି, ଆମେ ଜିତିବାର ଯୋଗ୍ୟ ନଥିଲୁ। ଯଦି ଆପଣ ଏମିତି ଫିଲ୍ଡିଂ କରିବେ, ତେବେ ଆପଣ କେବେ ବି ମ୍ୟାଚ୍ ଜିତିପାରିବେ ନାହିଁ। ତେବେ ଏହି ବୟାନ ଆଗାମୀ ମ୍ୟାଚ୍ ଗୁଡ଼ିକ ପାଇଁ ଗୁଜରାଟ ଟିମ୍ ଭିତରେ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ତେବେ ବନ୍ଧୁଗଣ, ଏହି ମ୍ୟାଚ୍ରୁ ଗୋଟିଏ କଥା ସ୍ପଷ୍ଟ ଯେ ଆଇପିଏଲ୍ରେ କେବଳ ବ୍ୟାଟିଂ କିମ୍ବା ବୋଲିଂ ନୁହେଁ, ଫିଲ୍ଡିଂ ହିଁ ସବୁଠାରୁ ବଡ଼ ପାର୍ଥକ୍ୟ ସୃଷ୍ଟି କରେ। ଫିନ୍ ଆଲେନ୍ଙ୍କ ଏହି 35 ବଲ୍ରୁ 93 ରନ୍ କେକେଆର୍କୁ ପ୍ଲେଅଫ୍ ଦୌଡ଼ରେ ବହୁତ ଆଗକୁ ନେଇଯାଇଛି। ଅନ୍ୟପଟେ ଗୁଜରାଟ ପାଇଁ ଏବେ ଆଗକୁ ବଢ଼ିବା କଷ୍ଟକର ହୋଇପଡ଼ିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ଗୁଜରାଟର ଏହି ପରାଜୟ ପାଇଁ କ'ଣ କେବଳ ଫିଲ୍ଡିଂ ଦାୟୀ, ନା ବୋଲରମାନେ ମଧ୍ୟ ଭୁଲ ଲାଇନ୍ ଲେନ୍ଥରେ ବୋଲିଂ କଲେ? ଏବଂ ଫିନ୍ ଆଲେନ୍ଙ୍କ ଏହି ଧୂଆଁଧାର ପାଳି ଆପଣଙ୍କୁ କେମିତି ଲାଗିଲା? ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ କ୍ରିକେଟ ପ୍ରେମୀ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆଇପିଏଲ୍ 2026ର ପ୍ରତିଟି ସ୍ପେଶାଲ ଆନାଲିସିସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।